ମୋର ପ୍ରିୟର ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ କଳାମାଣିକ ଚାପ୍ଟରର ଅଭ୍ୟାସ ପ୍ରଶ୍ନପତ୍ର କରିବା। ତାହେଲେ 1 ନମ୍ବର ଆମକୁ ଦେଇଛି ହେଲା, ନିଧନ ସଂଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ଏକଥା ଆମେ ଜାଣିଛେ, ଏକଥା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 2 ନମ୍ବର, ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅସହାୟର ସାହା। ନେକ୍ସଟ କ୍ୱେଶ୍ଚିନ୍, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଧୀରେ ମାନେ ଏଠି ଜ୍ଞାନୀ ମାନେ। 4 ନମ୍ବର, କାନ ଡେରି ଥାଉ ଏକା ତ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? ବ୍ୟସ୍ତ ଭାବ ପ୍ରକାଶ ପାଉଛି। ନେକ୍ସଟ ଆମେ ହେଲା, କ ସ୍ତମ୍ଭକୁ ଖ ସ୍ତମ୍ଭ ଆମେ ଯୋଡ଼ିବା। ନିଧନ ମାନେ କ'ଣ ପିଲାମାନେ? ନିଧନ ମାନେ ହେଲା ଗରିବ। ତାପରେ ନନ୍ଦନ, ନନ୍ଦନ ମାନେ ହେଲା ପୁତ୍ର। ତାପରେ ଅଧାମ, ଅଧାମ ହେଲା ଆମର ରାବିଡ଼ି। ନେକ୍ସଟ ମୃଦୁ ଅର୍ଥ ହେଉଛି କୋମଳ, ବାରୁଥାଇ ଅର୍ଥ ମନା କରିବା। ନେକ୍ସଟ ପିଲାମାନେ ଆମର ସରଳାର୍ଥ, ଖାଲି ପିଲାମାନେ ଆମର ପାଟର୍ନ ଚେଞ୍ଜ କରିଦେଇଛି, ଯେମିତି ସରଳାର୍ଥ ଲଙ୍ଗ କୋଶ୍ଚିନ୍ ଯେମିତି ଲେଖିବା କଥା ଆମେ ସେମିତି ହିଁ ଲେଖିବା। ତାହେଲେ କରେ ଦେଲା, ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ତାହେଲେ ଯେମିତି ଆମେ କଳାମାଣିକରେ ଅନ୍ୟ ଚାପ୍ଟରରେ ପିଲାଦିନୁ ଲେଖି ଆସିଛେ କ'ଣ ସରଳାର୍ଥ, ସେମିତି ହିଁ ଲେଖିବା ହେଲା। ଡାକିନି ଡଟ୍ ଡଟ୍ କଳା ମାଣିକରେ। ତାହେଲେ ଏଇ ଆଗ କବି ପରିଚୟ ଲେଖିବା। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳାମାଣିକରେ ପଦ୍ୟରୁ ଆନିତ। ଏଠାରେ କବି ଅଭିମନ୍ୟୁ ସାମନ୍ତ ସିଂହାର ମାତା ଯଶୋଦାଙ୍କ ପୁତ୍ର ବିୟୋଗରେ ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ସକାଳୁ ଗୋପାଳ ବାଳକମାନଙ୍କ ସହ ବନକୁ ଗୋରୁ ଚରାଇବାକୁ ଯାଆନ୍ତି। ମାତ୍ର ମା ଯଶୋଦାଙ୍କ ମନରେ ସବୁବେଳେ ଏକ ଭୟ ଲାଗି ରହିଥାଏ। ସେ ଭାବନ୍ତି ଯେ ତାଙ୍କର ପୁତ୍ର ବଣରେ ହିଂସ୍ର ଜନ୍ତୁ କିମ୍ବା ଅନ୍ୟାନ୍ୟ ବିପଦ ବିଷୟରେ କିଛି ଜାଣିନାହାନ୍ତି। କୃଷ୍ଣଙ୍କୁ ବଣକୁ ପଠାଇବା ପରେ ଯଶୋଦାଙ୍କ ମନ ସ୍ଥିର ରହେ ନାହିଁ। ସେ ପାଗଳୀ ପ୍ରାୟ ତାଙ୍କରି କଥା ହିଁ ଭାବନ୍ତି। ପୁଅର ସାମାନ୍ୟ ବିଳମ୍ବରେ ତାଙ୍କ ମନରେ, ଏଇଟା ହେଲା ତାଙ୍କ ମନରେ ହେଲା, ମନରେ ଯେଉଁ ଆଶଙ୍କା ସୃଷ୍ଟି ହୁଏ ତାହା ଏଠାରେ ଅତି ନିଖୁଣ ଭାବେ ବର୍ଣ୍ଣିତ ହୋଇଛି। ନେକ୍ସଟ ଆମର ଖରେ, ନେଲୁ ନାହିଁ କାହିଁ ପାଇଁ ତୋ କୋଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃତ୍ୟୁପାଦ ଚିନ୍ତା। ସେମିତି ଆମର କବି ପରିଚୟ ଅଭିମନ୍ୟୁ ସାମନ୍ତ ସିଂହାର କୃଷ୍ଣଙ୍କ ଚିତାରେ ବ୍ୟତୀତ ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ କୃଷ୍ଣଙ୍କର ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି। ଗାଈ ଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଓ ଛତା ସାଙ୍ଗରେ ନେବାକୁ ଆଜି ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରୁଛନ୍ତି ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବହି ପଡ଼ୁଥିବ, ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିର ରକ୍ତ ଝରି ପଡ଼ୁଥିବ। ଏହିପରି ନାନା ଭୟ ଓ ଆଶଙ୍କା ମାଙ୍କ ମନରେ ଖେଳି ଉଠିଛି। ମାତା ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇ ଉଠିଛି। ନେକ୍ସଟ ଆମର ବୁଝି ବିଚାରୀର କବିତାଟିକୁ ଆଉଥରେ ପଢ଼ିବା ଓ ଉତ୍ତରଟିକୁ ଖୋଜି ଲେଖିବା। କରେ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳା ମାଣିକ, ନିଧନ ସଂଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହରା, ଜୀବ ଜୀବନ, ନୟନ ପ୍ରତିମା ଏବଂ ହରିଚନ୍ଦନ ବୋଲି ସମ୍ବୋଧନ କରି ଡାକିଛନ୍ତି। ଖରେ ଆମର ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? କୃଷ୍ଣଙ୍କୁ ଘରେ ଅଧାମ, ଗୋଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କୋଳରେ ଲୋଟିଯିବା ଭଳି କୃଷ୍ଣଙ୍କର ଶିଶୁ ସୁଲଭ ଚପଳତାକୁ ମାତା ଯଶୋଦା ମନେ ପକାଇ ଭାଳି ହେଉଥିଲେ। ନେକ୍ସଟ ଆମର ଝାଳ ବହୁଥିବ ଅଙ୍ଗେ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ଏଇ ଦୁଇଟିକୁ ଆମେ ଧ୍ୟାନ ଦେଇ ପଢ଼ିବା ଏବଂ କ'ଣ ବୁଝିବା ତାହା ଲେଖିବା ହେଲା।
ଏବଂ ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ ଯେଉଁ କଷ୍ଟ ଅନୁଭବ କର ତାହା ଏଠାରେ ଲେଖ। ପିଲାମାନେ, ବାହାରେ ପ୍ରଚଣ୍ଡ ଖରାରେ କାମ କଲେ ଦେହରୁ ପ୍ରଚୁର ଝାଳ ବାହାରେ। କ୍ଳାନ୍ତ ଲାଗିବା ଯୋଗୁଁ ଶରୀର ଶିଥିଳ ହୋଇଯାଏ ଏବଂ ଶୋଷ ବହୁତ ହୁଏ। ସେତେବେଳେ କୌଣସି ଗଛର ଶୀତଳ ଛାଇରେ ବସିଲେ ମନକୁ ଶାନ୍ତି ମିଳେ। ମାତା ଯଶୋଦା ଏଠାରେ କୃଷ୍ଣ ବଣରେ ଗୋରୁ ଚରାଇ କଷ୍ଟ ପାଉଥିବେ ଭାବି ବ୍ୟାକୁଳ ହେଉଛନ୍ତି। ସେମିତି 2 ନମ୍ବର ଦେଲା, କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କରି ଲେଖ। ତାହେଲେ ପିଲାମାନେ, ଆମେ ସମସ୍ତେ ଶ୍ରମିକମାନଙ୍କୁ କଠିନ ପରିଶ୍ରମ କରୁଥିବାର ଦେଖିଛେ। ବିଶେଷ କରି ରାସ୍ତା କାମ କରୁଥିବା ଶ୍ରମିକ, ଘର ତିଆରି କରୁଥିବା ରାଜମିସ୍ତ୍ରୀ ଏବଂ ବିଲରେ କାମ କରୁଥିବା ଚାଷୀମାନେ ଖରାକୁ ସହି କାମ କରନ୍ତି। ପ୍ରଖର ସୂର୍ଯ୍ୟ କିରଣରେ ଶ୍ରମିକମାନଙ୍କର ଦେହରୁ ପ୍ରଚୁର ଝାଳ ବାହାରେ, ଯାହାଫଳରେ ସେମାନେ ଶୀଘ୍ର କ୍ଳାନ୍ତ ହୋଇଯାଆନ୍ତି। ସେମାନଙ୍କ ଶରୀର କଳା ପଡ଼ିଯାଏ ଏବଂ ବେଳେବେଳେ ମୁଣ୍ଡ ବୁଲାଇବା ପରି ସମସ୍ୟା ମଧ୍ୟ ଦେଖାଦିଏ। ଶ୍ରୀକୃଷ୍ଣ ବଣରେ ଗୋରୁ ଚରାଇଲା ବେଳେ ମାତା ଯଶୋଦା ଯେପରି ତାଙ୍କ ପାଇଁ ବ୍ୟସ୍ତ ହୁଅନ୍ତି, ଏହି ଶ୍ରମିକମାନେ ମଧ୍ୟ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେହିଭଳି କଷ୍ଟ ସହିଥାନ୍ତି। କାମ ମଝିରେ ଶ୍ରମିକମାନେ ଟିକେ ଶାନ୍ତି ପାଇ କୌଣସି ଗଛ ମୂଳେ ବା ଛାଇ ଜାଗାରେ ବସି ବିଶ୍ରାମ ନିଅନ୍ତି ଏବଂ ପଖାଳ କିମ୍ବା ଶୁଖିଲା ରୁଟି ଖାଇ ପୁଣି କାମରେ ଲାଗି ଯାଇଥାନ୍ତି। ନେକ୍ସଟ ଆମର ଅନୁମାନ ଓ ଭାବନାରୁ ତୁମେ ସବୁ ମିଳିମିଶି ଆଲୋଚନା କର। କରେ ଦେଲା, ଶ୍ରୀକୃଷ୍ଣ ଫେରିବା ବିଳମ୍ବ ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେପରି ଅନୁଭୂତି ଥାଏ ନିଜ ଭାଷାରେ ବର୍ଣ୍ଣନା କର। ହଁ, ଅନେକ ସମୟରେ ବିଦ୍ୟାଳୟରୁ ଫେରିବାକୁ ଟିକେ ବିଳମ୍ବ ହେଲେ ବା ବାହାରେ ଖେଳିବାକୁ ଯାଇ ଠିକ୍ ସମୟରେ ଘରକୁ ନ ଫେରିଲେ ମା ବହୁତ ବ୍ୟସ୍ତ ହୋଇ ପଡ଼ନ୍ତି। ସେ ବାରମ୍ବାର ଦୁଆର ମୁହଁକୁ ଆସି ମୋ ବାଟକୁ ଚାହିଁ ରୁହନ୍ତି। ଖରେ, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା ତେବେ ତୁମେ ତାଙ୍କୁ କ'ଣ କ'ଣ ପଚାରନ୍ତ? ଯଦି ମୋତେ ଶ୍ରୀକୃଷ୍ଣଙ୍କ ସହ କଥା ହେବାର ସୁଯୋଗ ମିଳନ୍ତା ତେବେ, ହେ ପ୍ରଭୁ, ଆପଣ ବଂଶୀରେ ଏତେ ମଧୁର ସ୍ୱର କେମିତି ବଜାନ୍ତି? ଆପଣଙ୍କୁ ଲବଣୀ କାହିଁକି ଏତେ ପ୍ରିୟ? ଆଉ ବଣରେ ଗୋରୁ ଚରାଇବା ସମୟରେ ଆପଣଙ୍କୁ କଷ୍ଟ ହୁଏ ନାହିଁ କି? ଏସବୁ ପ୍ରଶ୍ନ ପଚାରନ୍ତି। ନେକ୍ସଟ ଆମର ଶବ୍ଦର ରୂପ। ଯେପରି ଜନକ ଓ ଜନନୀ ମିଶିଲେ ଜନକ ଜନନୀ ହେଉଛି, ସେହିପରି ଏହି ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କରୁ ବାଛି ଯୋଡ଼ି ଶବ୍ଦ ଆମେ ଲେଖିବା। ପିଲାମାନେ, ଏଠି ଗୋଟେ ମାତା ଆଉ ପିତା ହେବ କି ନାହିଁ? ମାତା ପିତା, ଭଲ ମନ୍ଦ, ଫଳ ଫୁଲ, ହସ କାନ୍ଦ, ଗଛ ଲତା, ଟଙ୍କା ପଇସା। ନେକ୍ସଟ ଆମର ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକୁ ମନେ ପକାଇ ଲେଖ। ଏଠି ଆମର ଲେଖିଦେଇଛି ମୁଁ ଛତା, କଠାଉ, ଲବଣୀ, ବେଣୁ, ଅଧାମ, କଦମ୍ବ ଗଛ, ମୟୂର ଚୂଳ। ନେକ୍ସଟ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ନେକ୍ସଟ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହରା। ଡରୁଥାଇ ଅନ୍ଧାରକୁ ରଖିଯାଉ ଗୋରୁ, କ'ଣ ହବ? ହୃଦତାପ ବିନାଶନେ, ଏଇଟା ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ସଂଖାଳି ମୋର ଦରିଦ୍ର ପସରା, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ପିଲାଟି ଟିକେ ଭୁଲ ହେଇଗଲା ଏଠି ହେଲା। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନଟା ହେବ ହୃଦତାପ ବିନାଶନେ ତୁ ହରି ଚନ୍ଦନ। ଆଉ ନିଧନ ସଂଖାଳି ମୋର ଦରିଦ୍ର ପସରାଟା ହେବ କ'ଣ? ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା। ଏଇଟା ଠିକ୍ ଅଛି ହେଲା, ଏଇଟାକୁ ଲେଖିବ। ନେକ୍ସଟ ଆମର କବିତାର ସଂଯୋଜ୍ୟ। ଯେମିତି ବାତ୍ସଲ୍ୟ ସହ ମମତା ଯୋଡ଼ି ହେଲା ବାତ୍ସଲ୍ୟ ମମତା, ସେମିତି ନୟନ ପ୍ରତିମା, ହୃଦରତ୍ନ ହରା, ଦରିଦ୍ର ପସରା। ତାପରେ ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦ୍ୟକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, କିମ୍ବା ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଏଇଟା ପିଲା ଆମର ଦରକାର ନାହିଁ କିଛି ହେଲା। ପିଲାମାନେ, ଏଇଠି କିଛିଟା ଶବ୍ଦ ଦେଇଛି, ସେ ଶବ୍ଦକୁ ଅର୍ଥ ଗୁଡ଼ିକ ବୁଝିବା ଏବଂ ବାକ୍ୟ କରିବା। ଆଖି ରଖିବା, ଆଖି ରଖିବା କ'ଣ ହେବ? ଲକ୍ଷ୍ୟ ରଖିବା।
ଜାତିର ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ନେକ୍ସଟ ଆଖି ଦେବା ବିଷ ଦୃଷ୍ଟିରେ ଦେଖିବା, ପରଦ୍ରବ୍ୟ ପ୍ରତି ଆଖି ଦେବା ଠିକ୍ ନୁହେଁ। ନେକ୍ସଟ ଆଖି ପକାଇବା ଲୋଲୁପ ଦୃଷ୍ଟି ପକାଇବା, ଚୋର ତୁମର ଟଙ୍କା ପଇସା ଉପରେ ଆଖି ପକାଇଲାଣି। ନେକ୍ସଟ ଆଖି ବୁଲାଇବା ମୋଟାମୋଟି ଦେଖିବା, ଇଂରାଜୀ ପରୀକ୍ଷାକୁ ଯିବା ପୂର୍ବରୁ ବହି ଉପରେ ଟିକିଏ ଆଖି ବୁଲାଇବା ଉଚିତ। ନେକ୍ସଟ ଆଖି ବୁଜିବା ମୃତ୍ୟୁବରଣ କରିବା, ବାପା ଆଖି ବୁଜିବାର ମାସେ ହେଇନି ପୁଅମାନେ ମାଆକୁ ଛାଡ଼ି ଚାଲିଗଲେ। ନେକ୍ସଟ ଆଖିକି ପାଇବା ବା ପସନ୍ଦ କରିବା, ବାପା ଆଣିଥିବା ଜିନିଷ ରାମର ଆଖିକି ପାଇଲାନି। ନେକ୍ସଟ ଆଖିରେ ଧୂଳି ଦେବା ବା ଠକିଦେବା, କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ।